ଜୀବନ ପରିବର୍ତ୍ତନର 5ଟି ଦିବ୍ୟ ଅସ୍ତ୍ର। ଆଜିର ଏହି ପ୍ରବଚନ ସାଧାରଣ ନୁହେଁ, ଏହା ତୁମ ଭାଗ୍ୟ ବଦଳାଇ ଦେବାର ଏକ ମନ୍ତ୍ର। ଜୀବନର ସୁଧାର କେବଳ ଗୋଟିଏ ବଡ଼ ନିଷ୍ପତ୍ତିରୁ ଆସେ ନାହିଁ, ବରଂ ଦିନକୁ ଦିନ ଦୋହରା ଯାଉଥିବା ଛୋଟ ଛୋଟ ଅଭ୍ୟାସରୁ ଆସିଥାଏ। ଦିନର ସବୁଠାରୁ ପବିତ୍ର ସମୟ କେଉଁଟି? ରାତିର ସମୟ। କାରଣ ରାତି ହିଁ ନିର୍ଣ୍ଣୟ କରେ ତୁମର ଆସନ୍ତା କାଲି କେମିତି ହେବ। ପ୍ରତ୍ୟେକ ମହାନ ବ୍ୟକ୍ତିଙ୍କ ସଫଳତା କେବଳ ସକାଳର ପରିଶ୍ରମରେ ନୁହେଁ, ବରଂ ରାତିର ଶାନ୍ତ ମନରେ ଗଢ଼ା ଯାଇଥାଏ। କିନ୍ତୁ ତୁମେ କ'ଣ କରୁଛ? ଚିନ୍ତାର ଦଳଦଳରେ ଫସିଛ, ଅଧୁରା ଯୋଜନାରେ ଛନ୍ଦି ହୋଇ ରହିଛ, ଆଉ ପୁଣି ପଚାରୁଛ, ମହାରାଜ, ଜୀବନରେ ପରିବର୍ତ୍ତନ କାହିଁକି ଆସୁନାହିଁ? ଆଜି ମୁଁ ତୁମକୁ ସେହି 5ଟି ଭୁଲ ବିଷୟରେ କହିବି, ଯାହା ତୁମ ଭାଗ୍ୟର ସବୁଠାରୁ ବଡ଼ ଚୋର। ଏହାକୁ ତ୍ୟାଗ କଲେ ତୁମ ଜୀବନ ବଦଳିବାକୁ କେହି ରୋକିପାରିବେ ନାହିଁ। 1. ପ୍ରଥମ ଭୁଲ, ମନରେ ବିଷ ଭରି ଶୋଇପଡ଼ିବା। ଦିନଭରିର ଦୁଃଖ, ଅଶାନ୍ତି ଓ କ୍ରୋଧ ନେଇ ଶୋଇବା ମାନେ ନିଜ ଶଯ୍ୟାରେ ସାପ ରଖି ଶୋଇବା ପରି। ରାତି ଶାନ୍ତି ପାଇଁ, ଅଭିଯୋଗ ପାଇଁ ନୁହେଁ। ଶୋଇବା ପୂର୍ବରୁ କୁହ, ହେ ପ୍ରଭୁ, ଆଜି ଯାହା ଘଟିଲା ତାହା ଆପଣଙ୍କ ଇଚ୍ଛା। ଆସନ୍ତାକାଲି ନିଶ୍ଚୟ ଭଲ ହେବ। 2. ଦ୍ୱିତୀୟ ଭୁଲ, ଯୋଜନା ବିନା ଶୋଇବା। ଜୀବନ ଏକ ଯୁଦ୍ଧ, ଆଉ ଜଣେ ପ୍ରକୃତ ଯୋଦ୍ଧା ରାତିରେ ହିଁ ନିଜର ରଣନୀତି ପ୍ରସ୍ତୁତ କରେ। କାଲି କ'ଣ କରିବ? କେଉଁ କାମ ଜରୁରୀ? ଶୋଇବା ପୂର୍ବରୁ କେବଳ 3ଟି ମୁଖ୍ୟ କାମ ଡାଏରୀରେ ଲେଖ। 3. ତୃତୀୟ ଭୁଲ, ଶୋଇବା ସମୟରେ ଭବିଷ୍ୟତର ଚିନ୍ତା। ଚିନ୍ତା କେବେ ସମସ୍ୟାର ସମାଧାନ କରେ ନାହିଁ, ଏହା କେବଳ ମନକୁ ଦୁର୍ବଳ କରେ। ଶୋଇବା ପୂର୍ବରୁ ଗଭୀର ଶ୍ୱାସ ନେଇ କୁହ, ହେ ଈଶ୍ୱର, ମୋତେ ମାର୍ଗଦର୍ଶନ କରନ୍ତୁ। ଯାହା ମୋ ପାଇଁ ଶୁଭ, ତାହା ମୋତେ ନିଶ୍ଚୟ ମିଳିବ। 4. ଚତୁର୍ଥ ଭୁଲ, କୃତଜ୍ଞତା ବିନା ଶୋଇବା। ଶୋଇବା ପୂର୍ବରୁ ମନେ ପକା, ଆଜି କ'ଣ ଭଲ ହେଲା? ସେହି ଈଶ୍ୱରଙ୍କୁ ଓ ସେହି ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦିଅ ଯେଉଁମାନେ ତୁମକୁ ସାହାଯ୍ୟ କରିଛନ୍ତି। 5. ପଞ୍ଚମ ଭୁଲ, ରାତିରେ ମୋବାଇଲ ଆସକ୍ତି। ଶୋଇବାର ଅତି କମରେ 45 ମିନିଟ୍ ପୂର୍ବରୁ ମୋବାଇଲକୁ ନିଜଠାରୁ ଦୂରେଇ ଦିଅ। ଏହାକୁ ଏତେ ଦୂରରେ ରଖ ଯେପରି ତୁମର ଦୁର୍ବଳତା ସେଠାରେ ପହଞ୍ଚି ନପାରେ। ଏହି 5ଟି କଥା କେବଳ ନିୟମ ନୁହେଁ, ଏହା 5ଟି ଦିବ୍ୟ ଅସ୍ତ୍ର। ଯିଏ ଏହାକୁ ଆପଣାଇଲା, ତା ଜୀବନରେ ଚମତ୍କାର ନିଶ୍ଚିତ। ଯଦି ଆଜିର ଏହି ବାଣୀ ତୁମ ମନର ସନ୍ଦେହ ଦୂର କରିଛି, ତେବେ ଆଜିଠାରୁ ହିଁ ଗୋଟିଏ ନିୟମ ପାଳନ କରିବା ଆରମ୍ଭ କର। ଏହି ଜ୍ଞାନକୁ କେବଳ ନିଜ ପାଖରେ ରଖ ନାହିଁ, ଅନ୍ୟମାନଙ୍କ ସହ ମଧ୍ୟ